ଆଜିର ଏ କ୍ଲାସ୍ ହେଉଛି ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ 5 କ୍ଲାସ୍ରେ ପଢ଼ୁଛନ୍ତି ଆଉ ସେମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଏଇ ବର୍ଷ ଫର୍ମ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ଆଜି ଏ କ୍ଲାସ୍। ତ ଆଜି କ୍ଲାସ୍ରେ ଆମେ ଯେଉଁ ବିଷୟ ଉପରେ ଡିସ୍କସନ୍ କରିବୁ ସେ ବିଷୟ ହେଉଛି ମ୍ୟାଥମେଟିକ୍ସର କୋଣ ଓ କୋଣର ପରିମାଣ। ତ କୋଣ ଓ କୋଣ ପରିମାଣ ଚାପ୍ଟର ଉପରେ ଆମେ ଆଜି 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବୁ। ତୁମେ ଜମା ବି ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଅଳ୍ପ ସମୟର ଭିଡ଼ିଓ ହେବ, ତ 20ଟା କ୍ୱେଶ୍ଚନ୍ ଆମେ ବହୁତ ଜଲ୍ଦି କଭର କରିଦେବା। ଆଚ୍ଛା, ତ ପିଲାମାନେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? ତୁମେ ଜାଣିଥିବ ତା ଆନ୍ସର୍ କହିପାରିବ। ଯଦି ନ ଜାଣିଛ ଭଲସେ ଶୁଣ ମୋ କଥା, ତୁମେ ଆରାମସେ କ୍ଲିଅରଲି ବୁଝିପାରିବ ସମସ୍ତ ଛୁଆ। ଦେଖ, ଫାର୍ଷ୍ଟ କଥା ହେଉଛି କୋଣ କେତେ ପ୍ରକାର ଅଛି? କୋଣ ଛୁଆ 3 ପ୍ରକାର ଅଛି। ଗୋଟେ ହେଉଛି କୋଣର ମାପ ଅନୁସାରେ କୋଣକୁ 3 ପ୍ରକାର କରାଯାଇଛି। ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ, ଆଉ ଗୋଟେ ହେଉଛି ସୂକ୍ଷ୍ମ କୋଣ। ଏଇଟା କେମିତି କରାଗଲା ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଏଇଭଳିଆ କୋଣ ତାକୁ କୁହାଯାଏ ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କୁହାଯାଏ ଛୁଆ ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କୁହାଯାଏ ସୂକ୍ଷ୍ମ କୋଣ। ତ ଏଠି ସେ କ'ଣ କହିଛି କ୍ୱେଶ୍ଚନ୍ ନା 90 ଡିଗ୍ରୀରୁ ଅଧିକ, ତାହେଲେ ଆନ୍ସର୍ କ'ଣ ହେବ ଜାଣିପାରୁଛ ସମସ୍ତେ? ଆନ୍ସର୍ ହେବ ସ୍ଥୂଳ କୋଣ। ବୁଝିପାରିଲେ ସମସ୍ତେ? ତାପରେ କ୍ୱେଶ୍ଚନ୍ କହିଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହନ୍ତି? ଆଚ୍ଛା, ମୁଁ ଆଉ ଗୋଟେ ଆଗରୁ କହିଲି, ତ ଏଇ ଯେଉଁ କୋଣ, ଏଇ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଆକୁ କୁହନ୍ତି ଛୁଆ ସୂକ୍ଷ୍ମ କୋଣ। ବୁଝିପାରିଲ ସମସ୍ତେ? ତ ସୂକ୍ଷ୍ମ କୋଣ ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ମୁଁ ଆଉ ଗୋଟେ ଆଗରୁ କହିଲି ସେଇ କଥା। ଏଇ ଯେଉଁ କୋଣ, ଏଇ କୋଣ ପରିମାଣ 90 ଡିଗ୍ରୀ ନା ନାହିଁ, ଆକୁ କୁହନ୍ତି ଛୁଆ ସମକୋଣ। କ'ଣ କୁହନ୍ତି? ସମକୋଣ। ଏଇଟା ହେଉଛି ସମକୋଣ। ବୁଝିପାରିଲ ସମସ୍ତେ? ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ତାପରେ କ୍ୱେଶ୍ଚନ୍ କହିଛି ଯେଉଁ କୋଣ ଯେଉଁ ରେଖାର 2ଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ କ'ଣ କୁହାଯାଏ? ଯେଉଁ ରେଖାର 2ଟି ପ୍ରାନ୍ତ ବିନ୍ଦୁ ଅଛି, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଭଳିଆ ଯେଉଁ ରେଖାର 2ଟି ପ୍ରାନ୍ତ ବିନ୍ଦୁ ଥାଏ ତାକୁ କୁହାଯାଏ ଛୁଆ ରେଖାଖଣ୍ଡ। କ'ଣ କୁହାଯାଏ ତାକୁ? ରେଖାଖଣ୍ଡ। ତାପରେ କ୍ୱେଶ୍ଚନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଦେଖ ଛୁଆ, ଏଠି କ୍ଲିଅରଲି ତୁମେ ଦେଖିପାରୁଥିବ, ଏ ଯେଉଁ ଚିତ୍ର ସାମ୍ନାରେ ଅଛି ଏ ଚିତ୍ରରେ ତୁମର 3ଟି ରଶ୍ମି ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ କେତୋଟି ରଶ୍ମି ଅଛି ଏଠି? 3ଟି ରଶ୍ମି ଅଛି। ବୁଝିପାରିଲ? ତାପରେ ହେଉଛି 6 ନମ୍ବର କ୍ୱେଶ୍ଚନ୍, କୋଣ କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତୁମ ଜ୍ୟାମିତି ବକ୍ସରେ ଛୁଆ ଦେଖିଥିବ ଗୋଟେ ଏ ଯେଉଁ ପିଠା ତୁମେ ଜାଣିଛ ନା, ଚକୁଳି ପିଠା। ତ ଚକୁଳି ପିଠାର ଅଧା ଭଳିଆ ଗୋଟେ ଚିତ୍ର ଥାଏ। ଏଇଟା ହେଉଛି ଚକୁଳି ପିଠାର ଅଧା। କେଉଁଟା? ଦେଖ, ଏଇଟା ହେଉଛି ଚକୁଳି ପିଠାର ଅଧା। ହେଲା, ଚକୁଳି ପିଠାର ଅଧା ଭଳି ଦେଖାଉଛି ନା ନାହିଁ? ତ ଆକୁ କୁହାଯାଏ ଛୁଆ ପ୍ରୋଟ୍ରାକ୍ଟର। ଆଉ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ହିଁ ଆମେ କୋଣର ମାପ କରିପାରିବା। ତ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ନା ପ୍ରୋଟ୍ରାକ୍ଟର। ଏଇ ସି ଅପସନ୍ ଅଛି, ପ୍ରୋଟ୍ରାକ୍ଟର ହେଉଛି ତାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ କହିଛି, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ତୁମେ ଛୁଆ ସମସ୍ତେ ଜାଣିଛ, ଜାଣିନ ତ ମନେ ରଖ। କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କେଉଁ ଏକକରେ? ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ବୁଝିପାରିଲେ ସମସ୍ତେ? ତାପରେ କ୍ୱେଶ୍ଚନ୍ କ'ଣ କହିଛି, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ତ ଏଇ ଯେଉଁ ପିଠା ଭଳି ଯେଉଁ ଚିତ୍ରଟା ଥାଏ, ତ ମୁଁ କହିଥିଲି ନା ତାକୁ ପ୍ରୋଟ୍ରାକ୍ଟର ବୋଲି କୁହାଯାଏ। ଦେଖ, ଏ ଯେଉଁ ପିଠା ଭଳି ଯେଉଁ ଚିତ୍ରଟା ଥାଏ ସେଠାରେ ଏଇ ଜାଗାରେ ଥାଏ 0, ଏଇ ଜାଗାରେ ଥାଏ 180 ଡିଗ୍ରୀ। କେତେ? 180 ଡିଗ୍ରୀ। ବୁଝିପାରିଲ ସମସ୍ତେ? 180 ଡିଗ୍ରୀ। ତ କେତେରୁ ଷ୍ଟାର୍ଟ ହେଇଛି? 0ରୁ ଷ୍ଟାର୍ଟ ହେଇଛି, ଯାଇଛି କେତେ ପର୍ଯ୍ୟନ୍ତ? 180 ଡିଗ୍ରୀ ପର୍ଯ୍ୟନ୍ତ। ତ ଏଇଠି ଦେଖ ସେ ଅପସନ୍ କେଉଁଠି ଅଛି ନା ଅପସନ୍ ସି ହେଉଛି ତ ରାଇଟ୍ ଆନ୍ସର୍, 0ରୁ 180 ଡିଗ୍ରୀ। ବୁଝିପାରିଲ ସମସ୍ତେ? ତାପରେ କ୍ୱେଶ୍ଚନ୍ ହେଉଛି ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ମୁଁ ତୁମକୁ କହିଛି 90 ଡିଗ୍ରୀରୁ କମ୍ ଥିଲେ ତାକୁ କୁହନ୍ତି ସୂକ୍ଷ୍ମ କୋଣ। 75ର ଭ୍ୟାଲୁ ହେଉଛି 90ରୁ କମ୍, ତାହେଲେ ସେଇଟା କ'ଣ କୁହାଯିବ? ସୂକ୍ଷ୍ମ କୋଣ କୁହାଯିବ। ବାସ୍, ତାର ଆନ୍ସର୍ ହେଉଛି ସୂକ୍ଷ୍ମ କୋଣ। ବୁଝିପାରିଲ ସମସ୍ତେ? ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ କହିଛି ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଚ୍ ଯେଉଁ ଅକ୍ଷରଟା ଅଛି, ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ତୁମେ କ୍ଲିୟର ଜାଣିପାରୁଛ ସମକୋଣ କାହାକୁ କୁହାଯାଏ? ଯେଉଁ କୋଣ 90 ଡିଗ୍ରୀ ହେଇଥିବ। ତ ଏଇଟା ଗୋଟେ ସମକୋଣ ହେବ, ଏଇଟା ଗୋଟେ ସମକୋଣ ହେବ, ଏଇଟା ଗୋଟେ ସମକୋଣ ହେବ ଛୁଆ, ଏଇଟା ଗୋଟେ ସମକୋଣ ଅଛି। ତ କେତେଟା ସମକୋଣ ହେଇପାରିବ? 4ଟି ସମକୋଣ ହେଇପାରିବ। ତ ଦେଖ 4 କେଉଁଠି ଅପସନ୍ ଅଛି? ଏଇଟା ହେଉଛି ତାର ରାଇଟ୍ ଆନ୍ସର୍।
ବୁଝିପାରିଲ ସମସ୍ତେ। ତାପରେ କ୍ୱେଶ୍ଚନ୍ କହିଛି ଏମ୍ ଅକ୍ଷରରେ କେତୋଟି କୋଣ ଅଛି। ଏମ୍ ଯେଉଁ ଚିତ୍ର ଅଛି, ଏ ଯେଉଁ ଚିତ୍ର ଏମ୍ ଅଛି, ଏମ୍ରେ କେତୋଟି କୋଣ ଅଛି ନା 1 2 ଏଇଟା 3, ତିନିଟି କୋଣ ଅଛି ନା ନାହିଁ, ତ 3 ହେଉଛି ତାର ରାଇଟ୍ ଆନ୍ସର୍। ଏମ୍ ଅକ୍ଷରରେ 3ଟି କୋଣ ଅଛି। ବୁଝିପାରିଲ ସମସ୍ତେ। ତାପରେ କ୍ୱେଶ୍ଚନ୍ ଦେଖିବା, ଯେଉଁ କୋଣର ପରିମାଣ 135 ତାକୁ କି ପ୍ରକାର କୋଣ କହନ୍ତି। ତୁମକୁ କହିଛି 90 ଡିଗ୍ରୀରୁ ଅଧିକ ଥିଲେ ତାକୁ କୁହାଯିବ ସ୍ଥୂଳ କୋଣ। ତ 135ଟା ହେଉଛି 90ରୁ ଅଧିକ କି ନାହିଁ, ତ 90ରୁ ଯଦି ଅଧିକ ତାକୁ କୁହାଯିବ ସ୍ଥୂଳ କୋଣ। ସ୍ଥୂଳ କୋଣ କେଉଁଠି ଅଛି ଅପସନ୍, ଏଇଟା ହେଉଛି ତ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ। ତାପରେ କ୍ୱେଶ୍ଚନ୍ କହିଛି ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ। ଏ ଯେଉଁ ଚିତ୍ରଟା ଦେଇଛି ସାମ୍ନାରେ, ଏ ଚିତ୍ରଟା ମୁଁ ଆଉ ଥରେ ଏଇଠି ବନେଇ ଦେଉଛି। ଦେଖ କ'ଣ ନାମ ଦେଇଛି, ପୋ ଫୋ ବୋ। ଓକେ, ତ ଏଇ ଚିତ୍ରଟାର ଏଇଟା ହେଉଛି ଗୋଟେ କୋଣ ନା, 4 ବିନ୍ଦୁରେ ଯେଉଁଟା ଅଛି ସେଇଟା ହେଉଛି ଗୋଟେ କୋଣ। ତ ଏଇ ଯେଉଁ କୋଣଟାର ନାମ କେମିତି ଲେଖାଯାଏ ନା ପୋ ଫୋ ବୋ, ଏମିତି ତାକୁ ଲେଖାଯାଏ। ତ ପୋ ଫୋ ବୋ କେଉଁଠି ଅଛି, କୋଣ ପୋ ଫୋ ବୋ, କୋଣ ପୋ ଫୋ ବୋ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ। ତାପରେ କ୍ୱେଶ୍ଚନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ। ତୁମେ ଦେଖିବା ତ ଛୁଆ ଚିତ୍ରଟା ଯେଉଁଟା ଅଛି, ଚିତ୍ରଟା ଏଇଭଳିଆ ଅଛି, ହଁ ଏଇଭଳିଆ ଅଛି କି ନାହିଁ, ବାସ୍। ତ ଯଦି ଏଇଭଳିଆ ଥାନ୍ତା ତାକୁ ସମକୋଣ କହିଥାନ୍ତା। ତ ଆର ଭ୍ୟାଲୁଟା ଆର ଭ୍ୟାଲୁ କମ୍ କି ନାହିଁ, ଯଦି କମ୍ ତାହେଲେ ଆକୁ କି କୁହାଯିବ, 90 ଡିଗ୍ରୀରୁ କମ୍ ଅଛି ମାନେ ତାକୁ କୁହାଯିବ ସୂକ୍ଷ୍ମକୋଣ କୁହାଯିବ। ତ ସୂକ୍ଷ୍ମକୋଣ କେଉଁଠି ଅଛି ଦେଖ ଛୁଆ, ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ସୂକ୍ଷ୍ମକୋଣ ହେଉଛି ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ। ତାପରେ କ୍ୱେଶ୍ଚନ୍ କହିଛି କ ଖ ଗ ର ପରିମାଣ କେତେ। କ ଖ ଗ ଦେଖିପାରୁଛ ତୁମେ, ଯେଉଁ ବୃତ୍ତ ଅଛି ଗୋଟେ, ଏଇଟା ଗୋଟେ ବୃତ୍ତ ଅଛି, ବୃତ୍ତରେ 2ଟା ବ୍ୟାସ ଅଛି, ଏଟାକୁ ବ୍ୟାସ କୁହାଯାଏ ଛୁଆ। ତ ଏଇ ଯେଉଁ କୋଣଟା ଅଛି, ଏଇଟା ହେଉଛି କ, ଏଇଟା ହେଉଛି ଖ ବିନ୍ଦୁ, ଏଇଟା ଏଇ ବିନ୍ଦୁର ନାମ ଖ, ଏଇଟା ହେଉଛି ଗ। ତ ଏଇ କୋଣଟା କେତେ ହେବ, ଏଇ କୋଣଟା ଛୁଆ ତୁମେ କ୍ଲିୟରଲି ଜାଣିପାରୁଛ, ଏଇଟା ଭ୍ୟାଲୁ ହେଉଛି 90 ଡିଗ୍ରୀ ହେବ। ତ ଆମେ ଅପସନ୍ ବିଟାକୁ ରାଇଟ୍ କରିଦେବା। ତାର ଆନ୍ସର୍ ହେଉଛି ଅପସନ୍ ବି 90 ଡିଗ୍ରୀ। ତାପରେ ହେଉଛି ତାହେଲେ ଯଦି 90 ଡିଗ୍ରୀ ତାହେଲେ କି ପ୍ରକାର କୋଣ ହେବ ସେଇଟା। ତାପରେ ଦେଖିବ ଛୁଆ 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 16 ନମ୍ବର କ୍ୱେଶ୍ଚନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ। ତ ସାମ୍ନା ଚିତ୍ରଟା ଦିଆଯାଇଛି ଦେଖିବେ ତ ସମସ୍ତେ। ତ ଏଇ ଚିତ୍ରଟା ଦିଆଯାଇଛି, ଆର ଭ୍ୟାଲୁ 90 ଡିଗ୍ରୀରୁ ଅଧିକା ହେବ ନା ନାହିଁ ଛୁଆ, ଏଇଟା ହେଉଛି 90 ଡିଗ୍ରୀ ଏଇ କୋଣଟା। ତ ଏଇଟା 90 ଡିଗ୍ରୀରୁ ଅଧିକା ହେବ। ତ 90 ଡିଗ୍ରୀରୁ ଅଧିକା ହେଲେ ସେଇଟା କି କୋଣ ହେବ ନା ସ୍ଥୂଳ କୋଣ ହେବ। କ'ଣ ହେବ ସେଇଟା, ସ୍ଥୂଳ କୋଣ। ବୁଝିପାରିଲେ ସମସ୍ତେ। 90 ଡିଗ୍ରୀରୁ ଅଧିକା ହେଲେ ସ୍ଥୂଳ କୋଣ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ହେଲେ ସମକୋଣ। ଓକେ, ତାପରେ କ୍ୱେଶ୍ଚନ୍ କ'ଣ କହିଛି, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ ତାକୁ କ'ଣ କୁହାଯାଏ। ଗୋଟେ ରେଖା ଅଛି, ତାର ଏଇଟା ଗୋଟେ ପ୍ରାନ୍ତବିନ୍ଦୁ ଅଛି, ବା ସେଇଟା କେଉଁଠି ଯାଇକି ଶେଷ ହୋଇଛି ସେଇଟା ଆମକୁ ଜଣା ନାହିଁ। ତ ତାକୁ କୁହାଯିବ ଛୁଆ ରଶ୍ମି କୁହାଯିବ। ତାକୁ କ'ଣ କୁହାଯିବ, ରଶ୍ମି। ଏଇଟା କୁହାଯିବ ରଶ୍ମି। ରଶ୍ମିକୁ କେମିତି ଲେଖାଯାଏ ଛୁଆ, ରଶ୍ମିକୁ ଏମିତି କରିକି ଏମିତି ଲେଖାଯାଏ। ବୁଝିପାରିଲେ ସମସ୍ତେ। ଆର ଗୋଟେ ପ୍ରାନ୍ତବିନ୍ଦୁ ଅଛି କିନ୍ତୁ ଆଉ ଗୋଟେ ଆମକୁ ଜଣା ନାହିଁ। ତାପରେ ଛୁଆ କ୍ୱେଶ୍ଚନ୍ କ'ଣ କହିଛି, ଏକ ମୂଳବିନ୍ଦୁ ବିଶିଷ୍ଟ 2ଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହନ୍ତି। ଏକ ମୂଳବିନ୍ଦୁ ବିଶିଷ୍ଟ 2ଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହନ୍ତି। ଆଚ୍ଛା, ସେ କହିଛି ଗୋଟିଏ ମୂଳବିନ୍ଦୁ ଥିବ, ଏମିତି ଗୋଟେ ଥିବ ରଶ୍ମି, ଏମିତି ଗୋଟେ ରଶ୍ମି ଥିବ। ତ ଏଇ ଯେଉଁ ଚିତ୍ରଟା ହେଲା, ଆକୁ କ'ଣ କୁହାଯିବ, କୁହାଯିବ ଛୁଆ ଆକୁ କୁହାଯିବ କୋଣ। କ'ଣ କୁହାଯିବ ଆକୁ, କୋଣ। ଏଇ ଯେଉଁ ଏଇଟା ଗୋଟେ କୋଣ ଗୋଟେ ସୃଷ୍ଟି ହେଲା ନା ନାହିଁ, ତାକୁ ଆନ୍ସର୍ ହେଉଛି କୋଣ। ବୁଝିପାରିଲ ସମସ୍ତେ। ତ ଆନ୍ସର୍ ଦେଖ କେଉଁଠି ଅଛି କୋଣ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପାର୍ଶ୍ୱସ୍ଥ ଚିତ୍ରରେ, ଆଚ୍ଛା ଏବେ 19 ନମ୍ବର କ୍ୱେଶ୍ଚନ୍ ଦେଖିବା ଛୁଆ। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ। ଯେଉଁ ଚିତ୍ରଟା ସାମ୍ନାରେ ଦିଆଯାଇଛି ସେଠି ଦେଖ ଛୁଆ 2ଟା ବାହୁ ଅଛି, ଗୋଟେ ହେଉଛି ଏଇଟା ବାହୁ ଆଉ ଗୋଟେ ହେଉଛି ଏଇଟା। ତ ଫାର୍ଷ୍ଟ ବାହୁ ହେଉଛି ଫୋ ଆଉ ପୋ, ସେକେଣ୍ଡ ବାହୁ ହେଉଛି ଫୋ ଆଉ ବୋ। ତ ସେଇ 2ଟା କେଉଁଠି ଅଛନ୍ତି ଦେଖ, ଅପସନ୍ ସିରେ ଅଛି ଉଭୟ ଫୋ ପୋ ଏବଂ ଫୋ ବୋ। ବୁଝିପାରିଲ ସମସ୍ତେ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ କ'ଣ କହିଛି 20 ନମ୍ବର କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ କୋଣର ଶୀର୍ଷ ବିନ୍ଦୁ କିଏ। ଆଚ୍ଛା, ଯେଉଁଠି କୋଣଟା ତିଆରି ହେଇଥାଏ ଯେଉଁ ଜାଗାରେ, ତ ସେଇଟା ହେଉଛି ତାର ଶୀର୍ଷ ବିନ୍ଦୁ। ଏମିତି ଗୋଟେ ଚିତ୍ର ଅଛି, ଏଇଟା ଗୋଟେ ବାହୁ ଅଛି, ଏଇଟା ଗୋଟେ ବାହୁ ଅଛି। ତ ସେମାନେ ଯେଉଁଠି ଜଏଣ୍ଟ ହେଇଛନ୍ତି, ଯେଉଁଠି ଯୋଡ଼ିଛନ୍ତି, ସେଇଠି ଆମର କୋଣ ସୃଷ୍ଟି ହେଇଛି କି ନାହିଁ। ତ ସେଇ ଯେଉଁ ବିନ୍ଦୁଟା ହେଉଛି ଏଇଟା ହେଉଛି ତାର ଶୀର୍ଷ ବିନ୍ଦୁ। ବୁଝିପାରିଲ ସମସ୍ତେ। ତ ଏଇଟା ଶୀର୍ଷ ବିନ୍ଦୁ କିଏ, ଏଇଟା ହେଉଛି ଶୀର୍ଷ ବିନ୍ଦୁ, ଫୋ ହେଉଛି ଶୀର୍ଷ ବିନ୍ଦୁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ଛୁଆ। ତ ଏଇଟା ଥିଲା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ
आमे आउ 20टा इंपोर्टेंट क्वेश्चन डिस्कशन करिया नेक्स्ट क्लास रे सेते तुमे वेट करो आ खूब मन लगी जति को मु क्वेश्चन कहली तार पीडीएफ तुमे टेलीग्राम चैनल रू पाई जिवो तुमे निजे भी सेडा को प्रैक्टिस करो बारंबार प्रैक्टिस मेक्स सेम एंड परफेक्ट तुमे जत्ते प्रैक्टिस करिवो तुम सेते क्लियर हे जिवो तुमरा डाउट रहइबो नाही तो ठीक अछि।